ଜୟ ଶ୍ରୀ ଜଗନ୍ନାଥ। ମୁଁ ଦୁଇଟା ତଡ଼କା ଡାଲି ଦୁଇଟା ଥିଲା, ତାକୁ ମୁଁ ବତୁରେଇ ଦେଇଥିଲି। ମୋ ନାତି ତ ପରିବା କିଛି ଖାଉନି। ବର୍ତ୍ତମାନ ପରିବା ସିଜିନ୍, ସବୁ ମିଶେଇକିରି କରିଦେଲେ ତାଙ୍କୁ ଏମିତି ଖୋଇ ଶିଖେଇବା କଥା। ପିଲାମାନଙ୍କୁ ସବୁ ଦରକାର ନା ପୋଷଣ ପିଲାମାନଙ୍କୁ। ଆଉ ମୁଁ ରଖିଛି ଏଇ କଖାରୁ ରଖିଛି, ଆଉ ଫୁଲକୋବି, ଆଉ ଖଡ଼ା ମୂଳ ଟିକେ ରଖିଛି। ସେଇଟା ବି ଭଲ ଲାଗିବ, ମିଠା ମିଠା ଲାଗିବ। ବାଇଗଣ, ମୂଳା, ଗାଜର, ଅମୃତଭଣ୍ଡା, ଟିକେ ବନ୍ଧାକୋବି ପକେଇବି। ଆଉ ଏଠି ଶିମ୍ବ ରଖିଛି, ଏଇ ଶିମ୍ବ ଦୁଇଟା, ଏଇ ଶିମ୍ବ ଦୁଇଟା ପକେଇବି। ଆଉ ତା ଦେହରେ ମୁଁ ଟିକେ ପାଳଙ୍ଗ ଶାଗ ବି ପକେଇବି। ପାଳଙ୍ଗ ଶାଗ ଟିକେ ପକେଇଦେଲେ ମିଶିଗଲେ ତ ପିଲା ଆଉ ତ ବାଛିକି ଖାଇପାରିବେନି ନା ତା ଦେହରୁ। ଆଉ ନଡ଼ିଆ ଟିକେ ପକେଇକିରି ମୁଁ ତାକୁ ଆଜି ତରକାରୀ କରିବି। ଆଉ ପରିବା ହେଉଛି କାଟିବି। ମୋର ପରିବା କଟା ସରିଗଲା। ପରିବା ମୁଁ ଧୋଇକି ଥୋଇ ଦେଇଛି। ଇଏ ମୋତେ କହୁଥିଲେ ବିଟ୍ ପକାନା, ବିଟ୍ଟା କଲର୍ କରିବ। ଆରେ, ବିଟ୍ଟା ବି ତ ପୁଣି ଶରୀର ପାଇଁ ଦରକାର ନା? ଟିକେ ନ ମିଶାଇଲେ ପୁଣି ଖାଇବେ କେମିତି ଛୁଆ? ଆଉ ଏଇଠି ଏଇ ମୁଗ ଗଜା ଟିକେ ଅଛି, ନଡ଼ିଆ କୋରା। ମୋର ତ ଦାନ୍ତରେ ଭଲ ନାହିଁ, ମୁଁ ତାକୁ ଯାଉଛି ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇକିରି ତ ଟିକେ ପିଠା କରିଦେଲେ ଖାଇଦେଲେ ଯିବ। କେଉଁ ଜିନିଷଟା ନଷ୍ଟ, ଯେମିତି ହେଲେ କରିକିରି ଖାଇଦେବାର ଅଛି। ମୋର ପରିବା ସିଝି ଯାଇଛି। ଏବେ ମୁଁ ପିଆଜ, ରସୁଣ, ଅଦା ଛୁଙ୍କ ଦେଇଛି। ତାରେ ହେଙ୍ଗୁ ଟିକେ ପକାଇବ। ହେଙ୍ଗୁ ପକାଇଲେ ଖାଇବାଟା ହଜମ ହେବ। ଆଉ ଦେଖ କେତେ ଭୋଳା ମୁଁ। ତରକାରୀରେ ମୁଁ ହଳଦୀ ପକେଇନି, ଏ ଗୁଡ଼ ଟିକେ ପକେଇଛି। ଏଇ ଶାଗ ଧିଅରେ ଏବେ ମୁଁ ହଳଦୀ ପକାଉଛି। କ'ଣ କରିବି, ମୋର ତ ମନେ ରହୁନି ଅଧା କଥା। ଆଉ ଆଜିକାଲି ମାଆ ମାନଙ୍କର ଗୋଟେ ସମସ୍ୟା ହେଉଛି, ଛୁଆମାନେ ଖାଉନାହାନ୍ତି। ଆରେ, ତମେ ତାଙ୍କୁ ସିଝା ସିଝି କରିକି ଦେଲେ ସେ କେମିତି ଖାଇବେ? ପିଲାମାନେ ଚାହିଁବେ ଯେମିତି ବଡ଼ ଲୋକ ଯାହା ଖାଉଛନ୍ତି, ଆମେ ସେଇଆ ଖାଇବୁ। ତେଣୁ ତାଙ୍କୁ ଟିକେ ରାଗ ମସଲା କମ୍ କରି, ମୁଁ ତ ମୋ ନାତି ନାତୁଣୀଙ୍କୁ କେବେ ସିଝେଇକି ଦେଇନଥିଲି। ରାଗ ମସଲା କମ୍ କରିକିରି ତାକୁ ଦବ। ସିଏ ତମେ ଯାହା ଖାଇବ, ସେ ସେଇ କଥା ଖାଇବେ। ରାଗ ମସଲା ଟିକେ କମ୍ କରିଦେବ, ସେ ଜାଣିବେ ତମେ ଯାହା ଖାଉଛ, ସେ ସେଇଆ ଖାଇବେ। ଆଉ ଏଇଠି ମୋର ଏଇ ହେଇଗଲା ମୁଗ ଗଜା ଆଉ ନଡ଼ିଆ ଚକୁଳି ଆଉ ତରକାରୀ ମୋର ରେଡ଼ି ହେଇଗଲା। ଆଉ ଏମିତି ଛୁଆମାନଙ୍କୁ ବଡ଼ ଯାହା ଖାଇବେ, ସେ ସେଇଆ ଖାଇବେ, ତାଙ୍କୁ ଖୁସି ଲାଗିବ। ସବୁ ଟେଷ୍ଟ ବି ସେମାନେ ଚାଖିବା ଦରକାର। ତେଣୁ ସବୁ ଜିନିଷ ତାଙ୍କୁ ଟିକେ ଟିକେ ଖୋଇ ଶିଖାଅ। ପିତା, ଖଟା, କଷା, ମିଠା ସବୁ ଖାଇଲେ ସିନା ହେବ। ଆଉ ଗୋଟେ ପ୍ରକାର ଖାଇଲେ କେମିତି ହେବ? ହଉ ମା, ଏମିତି ପିଲାମାନଙ୍କୁ କରି ଖାଇବାକୁ ଦିଅ।